ଫେରିଲା ମହାମାରୀ କରୋନା। ବୁର୍ଲା ଭିସୁଟରେ ଦୁଇ ଦିନରେ 25 ଛାତ୍ରଛାତ୍ରୀ ଆକ୍ରାନ୍ତ। ପୁଲସ୍ଥ୍ୟ ଛାତ୍ରବାସ ହେଲା ଆଇସୋଲେସନ ସେଣ୍ଟର। ସମ୍ବଲପୁର ବୁର୍ଲା ଭିସୁଟରେ ସମସ୍ତ ଛାତ୍ରଛାତ୍ରୀଙ୍କ ହେବ କରୋନା ପରୀକ୍ଷା। ଦୁଇ ଦିନରେ 25 ଜଣ ଛାତ୍ର କରୋନା ପଜିଟିଭ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଭିସୁଟ ଭାରପ୍ରାପ୍ତ କୁଳପତି। ପଜିଟିଭ ଚିହ୍ନଟ ଛାତ୍ରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଛାତ୍ରଙ୍କୁ 72 ଘଣ୍ଟା ପର୍ଯ୍ୟନ୍ତ ନିଜକୁ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 25 ଜଣ ଆଜ୍ଞା, ଆମ ଏପର୍ଯ୍ୟନ୍ତ ଯାହା ରିପୋର୍ଟ ମିଳିଛି 25 ଜଣ। ଆମର ଗୋଟେ ହଷ୍ଟେଲରେ ଯୋଉଠି ପିଲା ନଥିଲେ ସେଇ ହଷ୍ଟେଲରେ ରଖାହେଇଛି। ସେମାନଙ୍କର ବେଶୀ କିଛି ସିମ୍ପଟମ୍ ନାହିଁ ବୋଲି ରଖାହେଇଛି, ନହେଲେ ସେମାନେ ହସ୍ପିଟାଲାଇଜ୍। ଏବେ ଗୋଟିଏ ପିଲା ହସ୍ପିଟାଲାଇଜ୍ ହେଇଛି। 16 ଜଣ ପିଲା ଅଛନ୍ତି, ବାକି ଘରକୁ ପଳେଇଛନ୍ତି। 25 ଜଣ ଟୋଟାଲ ଆଫେକ୍ଟେଡ, 16 ଜଣ ଏଇଠି ଅଛନ୍ତି, 9 ଜଣ ଘରକୁ ପଳେଇଛନ୍ତି, 16 ଜଣରୁ ଜଣେ ହସ୍ପିଟାଲାଇଜ୍, ଆଉ ବାକି ରହିଲା 15 ଜଣ। ସେ 15 ଜଣ ଯାକ ଆମର ଗୋଟେ ହଷ୍ଟେଲ ଅଛି, ବଏଜ୍ ହଷ୍ଟେଲ ଥିଲା ସେଇଠି। ମହାମାରୀ କରୋନାକୁ ନେଇ ରାଜ୍ୟରେ ଜାରି ହୋଇଛି କଟକଣା। ସଂକ୍ରମଣ ପ୍ରବଣ ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ପାଇଁ ବଦଳିଛି ନିୟମ। ଏଣିକି 5 ରାଜ୍ୟ ଫେରନ୍ତାଙ୍କ ଉପରେ ରହିବ କଡ଼ା ନଜର। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଆସୁଥିବା ଯାତ୍ରୀଙ୍କ ଉପରେ ବିଶେଷ ନଜର ରଖାଯିବ। ଏସବୁ ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ ଗୋଟିଏ ସପ୍ତାହ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ଏହି ରାଜ୍ୟଗୁଡ଼ିକରେ ଦ୍ରୁତ ସଂକ୍ରମଣକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। 7 ଦିନ ପାଇଁ ହୋମ୍ ଆଇସୋଲେସନରେ ରହିବା ବେଳେ ଯଦି ସେମାନଙ୍କ ମଧ୍ୟରେ କିଛି ଲକ୍ଷଣ ଦେଖାଦିଏ ତାହେଲେ ସେମାନଙ୍କ ଆର୍ଟିପିସିଆର ପରୀକ୍ଷା କରାଯିବ। ପଜିଟିଭ୍ ଚିହ୍ନଟ ହେଲେ କରୋନା ପ୍ରୋଟୋକଲ୍ ଅନୁଯାୟୀ ଚିକିତ୍ସା କରାଯିବ। ଏହି ସବୁ ରାଜ୍ୟରୁ ଫେରିଥିବା ବ୍ୟକ୍ତି ବାହାରେ ବୁଲିପାରିବେ ନାହିଁ। 7 ଦିନ ଘରୋଇ ସଂଘରଦରେ ରହିବାକୁ ବାଧ୍ୟ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବେ ପାଳନ କରିବେ। ସମସ୍ତ ଜିଲ୍ଲାରେ ଆର୍ଟିପିସିଆର ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବ। ଏନେଇ ସବୁ ଜିଲ୍ଲାପାଳ, ବିମାନବନ୍ଦର ଓ ରେଲୱେ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଯେଉଁମାନେ ବି ଆସିବେ, ଆମେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଥରିଟିକୁ ଜଣେଇଛୁ, ଭୁବନେଶ୍ୱର ଏୟାରପୋର୍ଟକୁ ଜଣେଇଛୁ ଯେ ତାଙ୍କର ଗୋଟେ ସ୍କ୍ରିନିଂ କରାଯାଉ। ଯଦି କାହାକୁ ଟିକେ ବି ସନ୍ଦେହ ହେଲା, ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ଦରକାର ପଡ଼ିଲେ ଆଇସୋଲେସନରେ ତାଙ୍କୁ ରଖାଯିବ, ଯାହା କୋଭିଡ୍-19 ରୁଲ୍ସ ଅଛି। ତ ଆଇସୋଲେସନ ରହିବେ ସେଇଟା ଆମେ ତାକୁ ପୁରା ଭଲ ଭାବରେ ଦେଖିବା ପାଇଁ ସବୁ ଜିଲ୍ଲାପାଳ, କମିଶନର, ଭୁବନେଶ୍ୱର କମିଶନର, ଏୟାରପୋର୍ଟ ଅଥରିଟି, ଆମର ଯେତେ CDMO ଅଛନ୍ତି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମୋର ଦୃଢ଼ ବିଶ୍ୱାସ ଏବଂ ସମସ୍ତଙ୍କୁ ଆଉ ଥରେ ଆୱାରନେସ୍ କରିବା ପାଇଁ ମଧ୍ୟ କୁହାଯାଇଛି ଯେ ସମସ୍ତେ ଯେମିତି ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ, ବ୍ୟବଧାନ ଦୂରତ୍ୱ ରଖିବେ ଏବଂ ସମସ୍ତ କୋଭିଡ୍ ରୁଲ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିମାନ ବନ୍ଦର ଓ ରେଳ ଷ୍ଟେସନ ଗୁଡ଼ିକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।